1896 ସେପ୍ଟେମ୍ବର 1 ତାରିଖ ଦିନ ଭାରତସ୍ଥିତ କଲିକତା ମହାନଗରରେ ଶିଳପ୍ରପାତ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରେ ନାମ ଥିଲା ଅଭୟଚରଣ ଦେ, ପିତା ଥିଲେ ଗୌରବନ ଦେ, ଜଣେ ଲୁଗା ବ୍ୟବସାୟୀ। ମାତାଙ୍କ ନାମ ଥିଲା ରଜନୀ ଦେବୀ। ଜ୍ୟୋତିଷ ତାଙ୍କର ଗୋଷ୍ଠୀ ଗଣନା କରିଥିଲା। ସେତେବେଳେ ସେ ଭବିଷ୍ୟତବାଣୀ ଶୁଣି କହିଥିଲେ ଯେ ଏଇ ଶିଶୁ 70 ବର୍ଷ ବୟସ ଯେତେବେଳେ ପଦାର୍ପଣ କରିବ, ସେତେବେଳେ ସମୁଦ୍ର ପାର ହେଇ ବିଦେଶ ଯାତ୍ରା କରିବ। ଧର୍ମ ଉପରେ ଅଗାଧ ପାଣ୍ଡିତ୍ୟପୂର୍ଣ୍ଣ ବକ୍ତୃତା ଦେବ, 108ଟି ମନ୍ଦିର ପ୍ରତିଷ୍ଠା କରିବ।
ଅପାର କରୁଣାରୁ ଏ ଧୀରେ ଧୀରେ କିଛି କିଛି ଗତି କରି ଚାଲିଛି। ଯଦିଓ 12 ବର୍ଷ ବିତି ଯାଇ 13 ବର୍ଷ ହେଲାଣି, ତେବେ ତାଙ୍କର ଏ ପ୍ରୋଜେକ୍ଟ ଶେଷ ହୋଇପାରିବୁ ଆମେ। ଯୋଗ୍ୟତା ବିଚାର କିଛି ନାହିଁ ମୋର ତୁମାର କରୁଣା ସା। ଆମର କି ଯୋଗ୍ୟତା ଅଛି? ତାଙ୍କର କରୁଣା ଦେଖାଇ କରୁଛି। ସେ କରୁଣା ନ କଲେ କ'ଣ ଆମେ କରିବା? ଆମର ଶକ୍ତି ନାହିଁ। ଯାହା ହଉଛି ଅପାର କରୁଣାମୟ, ସେ କିଛି କରୁଣା କରୁଛନ୍ତି, ଯାହାଫଳରେ ମନ୍ଦିର କନଷ୍ଟ୍ରକ୍ସନ କାମ କିଛି ଅଗ୍ରଗତି କରିଛି। ଆଉ ଏଇ 1991 ମସିହା ଜାନୁଆରୀ ମାସରେ ସେ ଯେଉଁ ତିଥିରେ ଶ୍ରୀ ବିଦ୍ୟାଳୟଙ୍କର ଆବିର୍ଭାବ ତିଥିରେ ଏ ମନ୍ଦିର ଶୁଭ ଦେଇଥିଲେ, ସେ ତିଥିରେ ଆମେ ଏ ମନ୍ଦିରରେ ସେ ବିଗ୍ରହଙ୍କର ପ୍ରତିଷ୍ଠା କରି ମନ୍ଦିର ଉନ୍ମୋଚନ କରିବା ପାଇଁ ଅଭିଳାଷ ପୋଷଣ କରିତେ ଏବଂ ତାଙ୍କ ସେ ପ୍ରୀତି କରିବା। ଜୟ ଶ୍ରୀ ଜୟ ଶ୍ରୀ